ପିଲାମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟର ଆମ ଦେଶର ଆମଦାନୀ ଓ ରପ୍ତାନୀ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ କିମ୍ବା ଆମ ଚ୍ୟାନେଲ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନ କରି ଆରମ୍ଭ କରିବା ଆଜିର ନବମ ଅଧ୍ୟାୟ। ପ୍ରଥମେ ଆମେ ଜାଣିବା ଆମଦାନୀ ଓ ରପ୍ତାନୀ ବିଷୟରେ। ଆମଦାନୀ ଅର୍ଥ କ'ଣ? ପିଲାମାନଙ୍କର ଆମଦାନୀ କ'ଣ ରପ୍ତାନୀ ବିଷୟରେ ଟିକିଏ ଧାରଣା ଟିକିଏ କଷ୍ଟ ହୁଏ ବୁଝିବା, ମନେ ରଖିବ। ଆମଦାନୀ ଅର୍ଥ ଆଣିବା, କ'ଣ ଆଣିବା ନା ଯେଉଁ ଦ୍ରବ୍ୟ ବା ଜିନିଷ ଗୁଡ଼ିକ ଆମ ଦରକାର ତାହାକୁ ଆମେ ବାହାର ଦେଶରୁ ବା ବାହାର ସ୍ଥାନରୁ ଆମେ ଆଣିଥାଉ ତାହା କୁହନ୍ତି ଆମଦାନୀ। ରପ୍ତାନୀ ଅର୍ଥ ଆମେ କ'ଣ କର ଆମର ଯେତିକି ଦରକାର ଆମର ଅଧିକ ହେଲା ମାନେ ଆମେ ପଦା ଲୋକଙ୍କୁ ବା ପଦା ଜାଗାକୁ କିମ୍ବା ପଦା ଦେଶକୁ ଆମେ ବାହାର ଦେଶକୁ ପଠାଇଥାଉ ତାହା କୁହନ୍ତି ରପ୍ତାନୀ। ଆମଦାନୀ ରପ୍ତାନୀ ଜାଣିଲେ ବର୍ତ୍ତମାନ ଆମେ କ'ଣ ସବୁ ରପ୍ତାନୀ କରୁଛନ୍ତି ସେ ବିଷୟରେ ଜାଣିବା ଏବଂ ଆମଦାନୀ କ'ଣ କରୁଛନ୍ତି ସେ ବିଷୟରେ ଆମେ ଜାଣିବା। ଦେଖ ଏଇଠି ଆମ ଟେବୁଲ୍ଟେ ରହିଛି, ଏ କଲେ ଆମେ ଜାଣିପାରିବା ତୁମ ଅଞ୍ଚଳରୁ ରପ୍ତାନୀ ହେଉଥିବା ଦ୍ରବ୍ୟ। ଦ୍ରବ୍ୟ ମାନେ ଜିନିଷ, କେଉଁ ଜିନିଷ ଆମେ ପଦାକୁ ପଠାଉଛନ୍ତି, ଆମର ଯେତିକି ଦରକାର ରଖୁଛନ୍ତି ଆଉ ଯେତିକି ବଳକା ହେଉଛି ଆମେ ବାହାର ସ୍ଥାନକୁ ବାହାର ଦେଶକୁ ପଠାଉଛନ୍ତି। ତେବେ ଆମ ଅଞ୍ଚଳରେ ଧାନ ଚାଷ କରାଯାଉଛି, ଧାନ ଆମର କିଛି ଯେତିକି ଚଳିଆ ବର୍ଷକ ଭରି ଚାଉଳ ରଖିଦେଉଛନ୍ତି, ଧାନ ରଖିଦେଇକି ଆଉ ସବୁ ବିକ୍ରି କରିଦେଉଛନ୍ତି। ରପ୍ତାନୀ ପଠାଇବା ତାଙ୍କ ମାଗଣା ପଠାଇବା କି ନାହିଁ ବିକ୍ରି କରିବା, ତାହେଲେ ଆମେ କ'ଣ କରିବା କ'ଣ କରୁଛନ୍ତି ଆମେ ରପ୍ତାନୀ ନା ଲେଖିବ ଧାନ, ଧାନରୁ ଚାଉଳ, ଆମର କ'ଣ ବାଦାମ ମଧ୍ୟ ହୁଏ, ଚିନା ବାଦାମ ହୁଏ, କାଜୁ ବାଦାମ ହୁଏ, ଖାଲି ବାଦାମ ଲେଖିଦେଲେ ବି ଚଳିବ। ପନିପରିବା ମଧ୍ୟ ଚାଷ କରିକି ଆମେ ଯେତିକି ଦରକାର ଆମେ ଚଳୁଛନ୍ତି, ଅନ୍ୟକୁ ଆମେ କ'ଣ କରୁଛନ୍ତି ବାହାର ରାଜ୍ୟକୁ ବା ବାହାର ସ୍ଥାନକୁ ପଠାଇ ଦେଉଛନ୍ତି। ତା ସହିତ ଆଉ ଚାଷ କରୁଛନ୍ତି ବିରି, ମୁଗ, କୋଳଥ, କିନ୍ତୁ ଗହମ ଚାଷ ହୁଏ ନାହିଁ ବେଶୀ ଆମ ଅଞ୍ଚଳରେ, ଓଡ଼ିଶାରେ ବେଶୀ ଗହମ ଚାଷ ହୁଏ ନାହିଁ। ଆମ ତ ମାଛ ଆଉ ଯାହା ହେଉଛି କହିଲେ ଲେଖିଦେବ, ଆମର କିଏ ବୁଣାବୁଣି କରିକି ଜିନିଷ ମାନେ ସପ ମସିଣା ଆଉ ଯାହା ହେଉ ତୁମ ଅଞ୍ଚଳରେ ତା ମଧ୍ୟ ଲେଖିକି ଲାଷ୍ଟ ଲେଖିଦେବ ଇତ୍ୟାଦି ଇତ୍ୟାଦି ମାନେ ଆଉ ଯାହା ଥିବ ତୁମେ ଲେଖିପାରିବ। ବର୍ତ୍ତମାନ ହେଲା କ'ଣ ରପ୍ତାନୀ ଲେଖିଦେଲେ ଆମଦାନୀ, ଆମର କ'ଣ ହେଉନାହିଁ ଆମ ଅଞ୍ଚଳରେ ଆମେ ପଦା ଅଞ୍ଚଳରୁ ଆଣୁଛନ୍ତି, ପଦା ଅଞ୍ଚଳରୁ ପଦା ରାଜ୍ୟ କିମ୍ବା ପଦା ଦେଶ ଯାହା କହିଲେ ବି ଚଳିବ। ଆମ ଏଠି ଦେଖ ଆଳୁ ଚାଷ ହେଉଛି କିନ୍ତୁ ପିଆଜ ଚାଷ ବେଶୀ ହୁଏ ନାହିଁ ଆମ ଅଞ୍ଚଳରେ। ପିଆଜ ଆଳୁ ବି ଜାଣିଥିବ ଆମ ଓଡ଼ିଶାର ଆଳୁ ପଶ୍ଚିମବଙ୍ଗରୁ ଆସ କଲିକତା ବୋଲି ଜାଣିଛନ୍ତି, ପଶ୍ଚିମବଙ୍ଗରୁ ବେଶୀ ଆଳୁ ଆସେ, ଆଳୁ ଲେଖିଦେଲେ ବି ଆମଦାନୀ ହେବ। ଯଦି ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେବ ଆମେ ଆଳୁ ଖାଇବା ବର୍ଷ ଭରି ବନ୍ଦ ହୋଇଯିବ। ଲେଖିଦେଲେ ପିଆଜ ଆଳୁ ଆଉ କ'ଣ କ'ଣ ଲେଖିବା ତେଲ, ଆମ ଏଠି ତେଲ ଏଠି କ'ଣ କରେ ନାହିଁ, ଖାଇବା ତେଲ ହଉ କିମ୍ବା ଗାଡ଼ିରେ ତେଲ ହଉ, ଗାଡ଼ି ତେଲ ଖାଇବା ତେଲ, ପେଟ୍ରୋଲ ମଧ୍ୟ ଲେଖିପାରିବ, ପେଟ୍ରୋଲ ଡିଜେଲ ଏଇଟା ବାହାରୁ ଆସୁଛି। ଏହା ସହିତ ଆମର କପଡ଼ା ଯେଉଁଟା ରହୁଛନ୍ତି ପିନ୍ଧୁଛନ୍ତି କପଡ଼ା, ଆଉ ଲେଖିବା ଗହମ ଏଠି ଆମ ଅଞ୍ଚଳ ହେଉନାହିଁ ଗହମ, ଆମ୍ବ ଖାଉଛନ୍ତି ଆମେ ଦେଶୀ ଆମ୍ବ ଆମର ଏଠି ହେଉଛି କିନ୍ତୁ ବିଦେଶୀ ଆମ୍ବ ଯେଉଁ ପାଚିଲା ଆମ୍ବ ପଦରୁ ଆସୁଛି ଆମ୍ବ ଇତ୍ୟାଦି ଲେଖିଦେବ, ଇତ୍ୟାଦି ପୂର୍ବରୁ କମା ଦେବା ଦରକାର ନାହିଁ ଇତ୍ୟାଦି ଲେଖିଦେବ। ବର୍ତ୍ତମାନ ସରିଗଲା, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସରେ ଯେ ଖାଲି ସ୍ଥାନରେ ଥିବା ଆମ ଦେଶ ଆମଦାନୀ ରପ୍ତାନୀ କରୁଥିବା ଦ୍ରବ୍ୟଠୁ ଗୁଡ଼ିକ ନାମ ଲେଖ। ପୂର୍ବରୁ ଗଲେ ଆମ ଅଞ୍ଚଳର ବର୍ତ୍ତମାନ ଦେଶ ଦେଶ କ'ଣ ଆମଦାନୀ କରୁଛି, ଦେଶ କ'ଣ ଆମଦାନୀ କରୁଛି ଦେଖ। ପ୍ରଥମ ଯନ୍ତ୍ରପାତି ଯେଉଁ ବିଭିନ୍ନ ଗାଡ଼ିର ଯନ୍ତ୍ରପାତି ହଉ କିମ୍ବା ଯାନବାହନର ଯନ୍ତ୍ରପାତି ହଉ କିମ୍ବା କଳକାରଖାନା ଯନ୍ତ୍ରପାତି ବେଶୀ ସେ ବାହାର ଦେଶରୁ ଜାପାନ ଆମେରିକାରୁ ବେଶୀ ଆମଦାନୀ କରେ। ଏହା ସହିତ ସାର ଆଉ ହେଲା ଖାଇବା ତେଲ ବେଶୀ ଇମ୍ପୋର୍ଟାଣ୍ଟ, ଖାଇବା ତେଲଟା ତେଲଟା ଆମ ଦେଶରେ ହୁଏ ନାହିଁ, ଖାଇବା ତେଲ କିମ୍ବା ଡିଜେଲ ପେଟ୍ରୋଲ କଲେ ବି ଚଳିବ, ଡିଜେଲ ପେଟ୍ରୋଲ ସେଗୁଡ଼ା ଆମ ଦେଶରେ ହୁଏ ନାହିଁ। କାଗଜ ଆମ ଦେଶରେ ହୁଏ ଯେ କାଗଜ କିନ୍ତୁ କମ୍, ସବୁ
ସବୁ ଲୋକଙ୍କୁ ତୁଲିଲା ଭଳିଆ କାଗଜ ହୁଏ ନାହିଁ, ସବୁ ଚାହିଦା ପୂରଣ କରିବା ନିହାତି ଅମଳ ଆମର ହୁଏ। ତା ସହିତ ଗହମ, ଗହମ ଅନ୍ୟ ଦେଶରୁ ଆମଦାନୀ କରିଥାଏ ଆମ ଦେଶ। ଏହା ସହିତ ଟିଣ, ଦସ୍ତା, ଲେଖି ସାରିଲା ପରେ ଲାଷ୍ଟ ପର୍ଯ୍ୟନ୍ତ ଇତ୍ୟାଦି। ରପ୍ତାନି କ'ଣ କରୁଛୁ ଆମ ବସରେ ବହୁତ ହେଉଛି, ଆମେ ଚଳୁଛନ୍ତି ଯାହା ହେଲେ ସବୁ ପଦକ କରୁଛନ୍ତି। ବେଶୀ ହେଲା ଦେଖ ଚା, ଚା ଯେଉଁ କରୁଛନ୍ତି ଆମେ ଆସାମର ଚା, ଏଇଟା କ'ଣ ବିଦେଶକୁ ରପ୍ତାନି କରାଯାଉଛି। ଏହା ସହିତ ଝୋଟ, ଆଉ ଗୋଟେ କପା, ଆମର ପଶମ କପା ଚାଷ କରାହେଉଛି, କପା ଲୁଗା ପଶମ ଚାଷ କରାହେଉଛି, କପା ଲୁଗା। ତା ସହିତ ଚିନି, ଏହା ସହିତ ଆମେ ସେଠି ହେଉଛୁ ବେଶୀ ଲୁହା ପଥର, ଆମ ଦେଶରେ ବହୁତ ଖଣିଜ ପଦାର୍ଥ ପୁରୁଛି, ଲୁହା ପଥର, ବକ୍ସାଇଟ, ବକ୍ସାଇଟ ମାଛ, ମାଛ ବେଶୀ ଆନ୍ଧ୍ରରେ ହୁଏନି ନା ମାଛ। ତା ସହିତ ଫେରୋକ୍ରମ, କିନ୍ତୁ ତେଲ ମିଳେ ନାହିଁ ଆମ ଦେଶରେ, ଖାଇବା ତେଲ ହଉ କିମ୍ବା ଗାଡ଼ିରେ ପକାଇବା ତେଲ ବେଶୀ ମିଳେ ନାହିଁ। ଫେରୋକ୍ରମ, ବକ୍ସାଇଟ, ତା ସହିତ ଚିଙ୍ଗୁଡ଼ି, ଆମ ହ୍ରଦମାନଙ୍କରେ ଚିଙ୍ଗୁଡ଼ି ଚାଷ କରାଯାଏ, ମାଛ ଚାଷ କରାଯାଏ, ଚିଙ୍ଗୁଡ଼ି ଚାଷ କରାଯାଏ, ଚିଙ୍ଗୁଡ଼ି ଇତ୍ୟାଦି। ବର୍ତ୍ତମାନ ସେଟା 1 ନମ୍ବର, 2 ନମ୍ବର ରହିଛି ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଅର୍ଥ ଡିପର ମାନେ ଅଲଗା, ଆମଦାନୀ କ'ଣ ରପ୍ତାନି କ'ଣ ପାର୍ଥକ୍ୟ ଦର୍ଶାଅ। କିପରି ଲେଖିବା ଦେଖ, ଏଇଭଳି ଦେଖ, ଆମଦାନୀ ଗୋଟେ ପଟ ଲେଖିବ, ରପ୍ତାନୀ ଲେଖିବ, ମଝିରେ ଗୋଟେ ଗାର ପକାଇଦେବ। ପ୍ରଥମେ ଆମଦାନୀ କାହାକୁ କୁହନ୍ତି ନା, ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମେ ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ କୁହାଯାଏ। ମୁଁ ସହଜରେ ଲେଖିଦେଲି, ତୁମେ ଚାହିଁବ ଯଦି ଟିକିଏ ଆଉ ଟିକେ କଷ୍ଟ ଅଛି ବହିରେ ଦେଖ, ତ ଏଇଟାକୁ ଲେଖିପାରିବ କ'ଣ ଲେଖିଛି, ଆବଶ୍ୟକତା ଅନୁସାରେ ସମସ୍ତ ଦ୍ରବ୍ୟ ନିଜ ଦେଶରେ ମିଳେ ନାହିଁ, ତେଣୁ ସେହି ଦ୍ରବ୍ୟ ଗୁଡ଼ିକର ଚାହିଦା ପୂରଣ ପାଇଁ ଅନ୍ୟ ଦେଶରୁ ଆଣିବାକୁ ପଡ଼ିଥାଏ, ଏହାକୁ ଦେଶର ଆମଦାନୀ କୁହାଯାଏ। ଏଇଟା ଲେଖିଲେ ଚଳିବ, ମୁଁ ସହଜରେ ଲେଖିଛି ଯେଉଁଟା, ଏଇଟା ଲେଖିଲେ ମୋତେ ଚଳିବ। ଲେଖିଦେଲେ ଆମଦାନୀ ସହଜରେ ମୁଁ କ'ଣ ଲେଖିଦେଇଛି ଯେଉଁଟା, ତା'ପରେ ରପ୍ତାନୀ ପୁଣି ଏକ ଲେଖି, ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ବାହାର ଦେଶକୁ ପଠାଯିବାକୁ ରପ୍ତାନୀ କୁହାଯାଏ। ତାହେଲେ ଆମଦାନୀ ରପ୍ତାନୀ ବୁଝିବ, ଉଦାହରଣ ଦେଇଦେବ, କ'ଣ ଦେଇଦେବ ଉଦାହରଣ, ଗୋଟେ ଯନ୍ତ୍ରପାତି, ସାର, କାଗଜ, ଟିଣ, ଏସବୁ କ'ଣ କରୁଛନ୍ତି, ତେଲ, ଇଏ ଲେଖିଦେବ ଇତ୍ୟାଦି ଲେଖିଦେବ। ଆର ରପ୍ତାନୀର ଉଦାହରଣ ଦେବ ଚିନି, ଝୋଟ, ଚାଉଳ, ଚାହା, ଲୁହା ଇତ୍ୟାଦି। ତାହେଲେ ଏଇଭଳି ଆମେ ପାର୍ଥକ୍ୟ କଲା ମାନେ ମଝିରେ ଗାର ଦେଇଦେବ, ପାର୍ଥକ୍ୟ ଦେଇଦେବ। ବର୍ତ୍ତମାନ ସରିଗଲା ଆମର 2 ନମ୍ବର, 3 ନମ୍ବର, 3 ନମ୍ବର ରହିଛି ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୁଏ କାହିଁକି, ଜଳ ଅର୍ଥ ସମୁଦ୍ର। ଦେଖ ପ୍ରଶ୍ନ ଲେଖିଦେବ, ଏଇଭଳି ଉତ୍ତର ଲେଖିବ, ସ୍ଥଳପଥରେ ଦୂର ଦୂରାନ୍ତ ଦେଶଗୁଡ଼ିକ ସହିତ ଗମନାଗମନର ସୁବିଧା ନଥିବାରୁ, ଗମନାଗମନ ତ ଯିବା ଆସିବା ସୁବିଧା ନଥିବାରୁ, ଓ ଭାରି ଦ୍ରବ୍ୟ, ଭାରି ଅର୍ଥ ଓଜନିଆ ଦ୍ରବ୍ୟ ଗୁଡ଼ିକ ଆକାଶ ପଥରେ ଆମଦାନୀ ରପ୍ତାନୀ ହୋଇପାରୁ ନଥିବାରୁ ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ, ସମୁଦ୍ର ଯେଉଁ ଜାହାଜ ରହୁଛି ସେଇଥିରେ ହୋଇଥାଏ। ବୁଝିପାରିଲ, ଯେ ଦୂର ଦେଶମାନଙ୍କୁ ରାସ୍ତାଘାଟର ସୁବିଧା ନଥାଏ ସ୍ଥଳ ଭାଗରେ, ଏହା ସହିତ ଆମେ ଯେଉଁ ଭାରି ଜିନିଷ, ଓଜନିଆ ଜିନିଷ ଗୁଡ଼ା ଆମେ ଆକାଶ ଏରୋପ୍ଲେନ୍ ପଠାଇ ପାରିବା କି, ବହୁତ ଖର୍ଚ୍ଚ ପଡ଼ିଯିବ, ସେଥିପାଇଁ ଆମର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ଜଳପଥରେ ହୋଇଥାଏ। ଏବଂ 3 ନମ୍ବର କମ୍ପ୍ଲିଟ୍, 4 ନମ୍ବର ରହିଛି ଆମ ସାର ପ୍ରଧାନ ବନ୍ଦର ଗୁଡ଼ିକ ନାମ ଲେଖ। ପ୍ରଧାନ ବନ୍ଦର, ବନ୍ଦର ଅର୍ଥ ଯେଉଁଠାରେ କ'ଣ କରୁଛନ୍ତି, ଆମର ଜାହାଜ ଗୁଡ଼ିକ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବା ଅନ୍ୟ ଦେଶକୁ ଯାଇଥାଏ। ଗୋଟେ ରହୁଛି କୋଲକାତା, ପୂର୍ବ ଭାଗରେ ରହୁଛି କୋଲକାତା, ଲେଖିଦେଇପାରିବ ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ନାମ। କୋଲକାତା ପାରାଦ୍ୱୀପ, ଓଡ଼ିଶାରେ ଅଛି ପାରାଦ୍ୱୀପ, ପାରାଦ୍ୱୀପରୁ ବହୁତ ସବୁଦିନ ଜାହାଜ ଆସୁଛି ଏବଂ ଜାହାଜ ଯାଉଛି ପାରାଦ୍ୱୀପ। ତା'ପରେ ବିଶାଖାପାଟଣା, ସେତ ଚେନ୍ନାଇ, ଚେନ୍ନାଇ ଲେଖିଦେଲ, ତା'ପରେ କାଣ୍ଡଲା,
କୋଚିନ୍, ମୁମ୍ବାଇ ଇତ୍ୟାଦି। ତ ଚାନର କମ୍ପ୍ଲିଟ୍, ଚାନର କ ସରିଗଲା, ଖ ନ ବୁଝିବା, ଭଲ ଭାବେ ଦେଖିନିଅ। କ'ଣ ହେଉଛି ଆମ ସହର ପ୍ରଧାନ ବିମାନ ଘାଟି, ବିମାନ ଘାଟିରେ ଯେଉଁ ଉଡ଼ାଜାହାଜ ଆସିକି ପହଞ୍ଚିବ ଏବଂ ସେ ସ୍ଥାନରୁ ଉଡ଼ାଜାହାଜ ଅନ୍ୟ ସ୍ଥାନକୁ, ରାଜ୍ୟକୁ, ଦେଶକୁ ଯିବ। ସେଇଥିପାଇଁ ଆମ ଦେଶର ମାନେ ଅନ୍ୟ ଦେଶକୁ ଯିବା ପାଇଁ ବିମାନ ଘାଟି, ଦେଶର ଚାରିଟା ଦିଗରେ ଚାରିଟା ବଡ଼ ବଡ଼ ବିମାନ ଘାଟି ଅଛି। ପ୍ରଥମେ ରହୁଛି ଆମର କୋଲକାତା, ପୂର୍ବ ଦିଗରେ ରହୁଛି କୋଲକାତା, ଲେଖିଦେବ ଆମ ସହର ଜାଗା ସ୍ପେସ ଲେଖିଦେଉଛି ଟିକେ ପୁରା ଫର୍ମରେ, ଆମ ଦେଶର ପ୍ରଧାନ ବିମାନ ଘାଟି ଗୁଡ଼ିକ ନାମ ହାଇପେନ୍ ଦେଇଦେବ, ଏଭଳି ହାଇପେନ୍ କହନ୍ତି ଏଇଟାକୁ, ଗାରଟାକୁ ପ୍ରଥମେ ଲେଖିବ ପୂର୍ବରେ କୋଲକାତା, ତାପରେ ସାଉଥ ଦକ୍ଷିଣରେ କହନ୍ତି ଚେନ୍ନାଇ, ଏଟା ଦେଶର, ଆମ ଓଡ଼ିଶାରେ ଭୁବନେଶ୍ୱର ଅଛି ଯେ, କିନ୍ତୁ ଏଟା ଦେଶ, ଭୁବନେଶ୍ୱରରୁ ଦେଶ ବାହାରକୁ ବିମାନ ଯାଏ ନାହିଁ। ଏଇ ଯେଉଁ କୋଲକାତା, ଚେନ୍ନାଇ, ମୁମ୍ବାଇ ଏଇସବୁ ସ୍ଥାନରୁ ଆମ ଦେଶରୁ ବା ଭାରତରୁ ବିଦେଶକୁ ସବୁ ଜାହାଜ ଯାଇଥାଏ, ମୁମ୍ବାଇ ଓ ପୂର୍ବ ଆମର ଯେଉଁ ସରି, ଏଟା ରହିଲା ପୂର୍ବରେ, ଏଟା ରହିଲା ଦକ୍ଷିଣରେ, ଏଟା ରହିଲା ପଶ୍ଚିମରେ, ଏଟା ହେଲା ଉତ୍ତର ଦିଗରେ, ଚାରିଟା ଦିଗରେ ଚାରିଟା ବଡ଼ ବଡ଼ ବିମାନ ଘାଟି ଅଛି। ହେଇଗଲା ଦିଲ୍ଲୀ। ଏହାପରେ ରହୁଛି ଆମର ପାଞ୍ଚଜଣ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ନାମ ଲେଖ, ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ ଲେଖ। ଆଗେ ପଡ଼ୋଶୀ ରାଜ୍ୟ ଲେଖିନେବା, ସରି ପଡ଼ୋଶୀ ଦେଶ, କିନ୍ତୁ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ନାମ ଲେଖ। ତ ପ୍ରଥମେ ପାକିସ୍ତାନ ଜାଣିଛ ପାଖରେ ଅଛି, ପାକିସ୍ତାନ, ଆଉ ଆମର ରହୁଛି ନେପାଳ, ଭୁଟାନ, ଚୀନ, ବଙ୍ଗଳାଦେଶ ବା ବାଂଲାଦେଶ ବୋଲି କୁହନ୍ତି ଆମେ, ବଙ୍ଗଳାଦେଶ, ବଙ୍ଗଳାଦେଶ ଯିଏ, ବାଂଲାଦେଶ ଯିଏ, ମିଆଁମାର, ଆଉ ଆମ ସାଉଥ ବା ଦକ୍ଷିଣରେ ରହୁଛି ଶ୍ରୀଲଙ୍କା, ସମୁଦ୍ର ମଝିରେ ନାହିଁ, ସମୁଦ୍ର ନୁହେଁ, ମହାସାଗର ଯେଉଁ କହୁଛନ୍ତି ଶ୍ରୀଲଙ୍କା। ଏହାପରେ ରହିଛି ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସହ ଆମର ସଡ଼କ ପଥରେ, ସଡ଼କ ପଥରେ ଅର୍ଥ ମାଟି ଜାଗାରେ କାରବାର ହୁଏ। ଶ୍ରୀଲଙ୍କା ସହିତ ଯାଇ ହେବ ନାହିଁ, କାରଣ ଏଠାରେ ପାଣି ଅଛି। ଏହା ସହିତ ଆମର ରହିବ ମିଆଁମାର, ତ ଲେଖିଦେବ କେତେ, ଦୁଇଟା ଖାଇଦେବ, ପାଞ୍ଚଟା ଲେଖିଦେବ, ଏମିତି ଲେଖିଦେବ। ଏମାନଙ୍କ ମଧ୍ୟରୁ ପାକିସ୍ତାନ, ବଙ୍ଗଳାଦେଶ ବା ବାଂଲାଦେଶ, ନେପାଳ, ଚୀନ ଓ ଭୁଟାନ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ। ତାହେଲେ ହେଇଗଲା ପଡ଼ୋଶୀ ଦେଶ ନାଁ କହିଦେଲେ, ଏଠିକି ଏକ ଦୁଇ ତିନି ଚାରିଟା ପାଞ୍ଚଟା ରହୁଛି ଆମର, ତାକୁ ଆମେ ସ୍ଥଳପଥ ଦ୍ୱାରା ଆମେ ଯିବା ଆସିବା ବା ବାଣିଜ୍ୟ କାରବାର, ଜିନିଷପତ୍ର ଆମଦାନୀ ରପ୍ତାନୀ ସବୁ କରାଯାଇଥାଏ। ବର୍ତ୍ତମାନ ପାଞ୍ଚ ନମ୍ବର ସରିଗଲା, ଏହା ସହିତ ନବମ ଅଧ୍ୟାୟ ଆମର ଦେଶର ଆମଦାନୀ ରପ୍ତାନୀ ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କିପରି ଲାଗେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।